ଜୟ ଜଗନ୍ନାଥ। ମୁଁ ରଞ୍ଜନ, ଆପଣଙ୍କୁ ମୋର ଚ୍ୟାନେଲ୍ ପିଆର୍ କ୍ରିଏଟିଭ୍ ମ୍ୟୁଜିକ୍ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଗୋଟେ କଥା କହୁଛି କି ଯେମିତିକି ବର୍ତ୍ତମାନ ଆରମ୍ଭ ହେଇଛି କାଳିଆ ଛାତ୍ରବୃତ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ଏବଂ ବର୍ତ୍ତମାନ ସେଇ ସ୍କଲାରସିପ୍ ବାବଦରେ ମୁଁ ଆପଣଙ୍କୁ କହିବି କେମିତି କରିବେ ଆବେଦନ ଏବଂ କ'ଣ କ'ଣ ସବୁ ଡକୁମେଣ୍ଟସ୍ ରହିଛି। ପ୍ରଥମେ ଚାଲନ୍ତୁ ଆଗେ ଦେଖିବା ସ୍କ୍ରିନ୍ ଉପରେ ଯେମିତି ଆସୁଛି odishascholarship.gov.in। ସେସନ୍ଟି ଖୋଲି ଯାଉଛି। ଖୋଲିଲା ପରେ ଦେଖନ୍ତୁ, ବର୍ତ୍ତମାନ ପପଅପ୍ଟି କ୍ଲୋଜ୍ କରିଦେବା। ଯଦି ମୋବାଇଲରେ କରୁଛନ୍ତି, ତାହେଲେ ଦେଖନ୍ତୁ, ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରନ୍ତୁ। ଏଠି ତଳେ ଲେଖା ଆସୁଛି ଦେଖନ୍ତୁ, ଏଗ୍ରିକଲଚର ଆଣ୍ଡ ଏଫ୍ ଇ ଡିପାର୍ଟମେଣ୍ଟ। ଯଦି ଆମେ ଓଡ଼ିଆ କରିଦେବା, ଆପଣ ଜାଣିପାରିବେ। କାଳିଆ ସ୍କଲାରସିପ୍ ଜେନେରାଲ ବର୍ଗ 9 ଅଗଷ୍ଟ 2021ରୁ ଷ୍ଟାର୍ଟ ହେଇଯାଇଛି, ମାନେ ଆଜିଠାରୁ। ଶେଷ ତାରିଖ ହେଉଛି 8 ଅକ୍ଟୋବର 2021। ଆବେଦନ ଯଦି ଚାହିଁବେ, କ'ଣ ସବୁ ଯୋଗ୍ୟତା ସେଥିରେ ଦରକାର, ତାହେଲେ ଦେଖିପାରିବେ। ଏଇଠି ଦେଖନ୍ତୁ, ଯେଉଁ ଯୋଗ୍ୟତା, ଏଠି ଆପଣଙ୍କର ଆଧାର କାର୍ଡ଼ ଦରକାର ପଡ଼ିବ ଷ୍ଟୁଡେଣ୍ଟର, ଇନକମ୍ ସାର୍ଟିଫିକେଟ୍ ପ୍ୟାରେଣ୍ଟସର ବା ଗାର୍ଡ଼ିଆନ୍ସର, କାଷ୍ଟ ସାର୍ଟିଫିକେଟ୍ ରହିବ, ରେସିଡେଣ୍ଟ ସାର୍ଟିଫିକେଟ୍ ରହିବ, କପି ଅଫ୍ ବ୍ୟାଙ୍କ ପାସବୁକ୍ ରହିବ, ଆଇଏଫ୍ଏସସି କୋଡ଼୍ ଦେବେ, ପାସପୋର୍ଟ ସାଇଜ୍ ଫଟୋ ରହିବ, ରାସନ କାର୍ଡ଼ ପ୍ୟାରେଣ୍ଟସରେ ରହିବ, ଗାର୍ଡ଼ିଆନ୍ସରେ, ବେନିଫିସିଆରୀ କି ଗାର୍ଡ଼ିଆନ୍। ଯେଉଁଟାକି ଆପଣ ଗୋଟେ ବଡ଼ କଥା ଏଇଠି ମୁଁ କହିବି, ଆପଣଙ୍କର ଫାର୍ମାର ଆଇଡ଼ି ବା ଫାର୍ମାର ସାର୍ଟିଫିକେଟ୍, ସେଟା ନିହାତି ଆବଶ୍ୟକ ରହୁଛି। ସେଟା ଆପଣ ନେଟ୍ରୁ ଚାହିଁଲେ ଡାଉନଲୋଡ଼୍ କରିପାରିବେ ଆପଣଙ୍କ ନାଁ ସହିତ ଫୁଡ଼୍ ଓଡ଼ିଶାକୁ ଯାଇକି। ଯଦି କହିବେ, ତା ବାବଦରେ ବି ମୁଁ ଗୋଟେ ଭିଡ଼ିଓ ବନେଇଦେବି। ଏବଂ ମେଟ୍ରିକ୍ ସାର୍ଟିଫିକେଟ୍, ମାର୍କସିଟ୍, ଯାହା ଯାହା ସବୁ ଆପଣଙ୍କର ସାର୍ଟିଫିକେଟ୍ ରହିଛି, ତାକୁ ଦେବେ। ତ ଆବେଦନ ପାଇଁ ଏଠି କ'ଣ କରିବେ, ଆପଣଙ୍କୁ ଯେହେତୁ ଏଠି ସାଇନ୍ ଇନ୍ର ଅପସନ୍ ଆସୁଛି, ତଳକୁ ଗଲେ ଆପଣ ଦେଖିପାରିବେ ରେଜିଷ୍ଟ୍ରେସନ୍ ପାଇଁ ଅପସନ୍ଟି ଆସିଯିବ। ଆପଣ ଯଦି ଲାପଟପ୍ରେ କରୁଛନ୍ତି, ତାହେଲେ ବହୁତ ଭଲ କଥା, କିନ୍ତୁ ମୋବାଇଲରେ ଟିକେ ଶୋ କରୁନାହିଁ। ନ୍ୟୁ ରେଜିଷ୍ଟ୍ରେସନରେ ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ। କଲା ପରେ ୟୁଜର୍ ଆଇଡ଼ି, ଆପଣଙ୍କର ୟୁଜର୍ ଆଇଡ଼ି ଆପଣଙ୍କର ଆଧାର କାର୍ଡ଼ଟି ରହିବ ଏବଂ ପାସୱାର୍ଡ଼ ଆପଣ ଯାହା ବି ଦେଇପାରିବେ। ଏବଂ ସେଇଟା ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଏଇଠି ଆପଣଙ୍କର ୟୁଜର୍ ଆଇଡ଼ି ମାରିବେ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼, ଏବଂ ପାସୱାର୍ଡ଼ ଦେବେ। ଏଠି ଯେଉଁ ଆସୁଛି ଗୋଟେ question answer, 5 into 10 into 5, ତାର ଆନ୍ସର୍ଟି ଲେଖିବେ, ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କଲା ପରେ ଆପଣ ଭିତରକୁ ପ୍ରବେଶ କରିବେ ଏବଂ ସେଠି ଯାହା ଯାହା ଡକୁମେଣ୍ଟ ସବୁ ଫିଲ୍ଅପ୍ କରିବା ପାଇଁ କହିବ। ଆପଣ ଯେହେତୁ ମୋ ପାଖରେ ଏବେ ସେମିତି କେହି ଷ୍ଟୁଡେଣ୍ଟ ନାହାନ୍ତି, ତ ମୁଁ ସେଥିପାଇଁ କରିପାରୁନାହିଁ। ତ ଆପଣ ଆଗକୁ ନିଶ୍ଚିତ ଏଟା ଗଲେ କରିପାରିବେ ଏବଂ ତା ଭିତରେ ଯାହା ଯାହା ସବୁ ଅପସନ୍ ରହିଛି, ଆପଣ ଦେଇ ସବମିଟ୍ କରିପାରିବେ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ସେୟାର କରିବେ, କମେଣ୍ଟରେ ଜଣାଇବେ ଏବଂ ଲାଇକ୍ ମଧ୍ୟ କରିଦେବେ।